ସନ୍ଧ୍ୟା ହେଲେ ଗାଁରେ ପଡ଼ୁଛି ତାଟି କବାଟ, ଖୋଲା ମେଲାରେ ବୁଲୁଛି ବାଘ, ସନ୍ଧ୍ୟା ହେଲେ କରୁଛି ଗର୍ଜନ, ତେଣୁ ସନ୍ଧ୍ୟା ହେଲେ ପୁରା ଗାଁ ଖାଁ ଖାଁ ଲାଗୁଛି। ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କାକଟପୁରରେ। କାକଟପୁର ବ୍ଲକ ଲତାହରଣ ପଞ୍ଚାୟତ ଅନ୍ତର୍ଗତ ନବୀପୁର ଡଣ୍ଡା ବସ୍ତି ଜଙ୍ଗଲରେ କିଛି ଲୋକ ଏକ ବାଘକୁ ଦେଖିବାକୁ ପାଇଥିଲେ। ଉକ୍ତ ବାଘଟି ସନ୍ଧ୍ୟା ହେଲେ ଜଙ୍ଗଲ ବାହାରକୁ ଆସି ଗର୍ଜନ କରୁଛି। ଲୋକେ ବାଘକୁ ଦେଖି ଘରକୁ ଦୌଡ଼ିଥିଲେ। ଏହି ଖବର ଗାଁରେ ବ୍ୟାପିବା ପରେ କାକଟପୁର ଥାନା ଅଧିକାରୀ ଜଙ୍ଗଲ ବିଭାଗକୁ ଖବର ଦେଇଥିଲେ। ରାତିରେ ଏକ ବାଘ ବୁଲୁଛି, ରାତି ସମୟରେ ବାହାରେ ଗର୍ଜନ ଛାଡ଼େ, ଯାହା ବଳରେ ଲୋକମାନେ ଭୟଭୀତ ହୋଇ ଘରୁ ବାହାରି ପାରୁନାହାନ୍ତି। ଏ ତିନି ଚାରି ଦିନ ହେଲା, ୟା ପରେ ନେଇକି ଆମେ କାକଟପୁର ଆଇସିକୁ ଅବଗତ କରିଥିଲୁ। ଆଇସି ନିଜେ ଆସି ସେ ଜାଗାକୁ ଦେଖିଥିଲେ, ବୁଲିକି ଯାଇଥିଲେ, ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣାଇଥିଲେ, କିନ୍ତୁ ଆଜି ଯାଏଁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ କୌଣସି ଲୋକ ଆସିନାହାନ୍ତି, ସେ ଜାଗାକୁ ମାନିନାହାନ୍ତି, ଯାହା ବଳରେ ଆଜି ଲୋକମାନେ ଭୟଭୀତ ହୋଇକି ରାତିରେ ସନ୍ଧ୍ୟା ହେଲେ ଲୋକମାନେ ଘରୁ ବାହାରୁନାହାନ୍ତି। ବହୁତ ମାନେ ସେଠାରେ ରାତି ହେଲେ, ଆଜି ବି କାଲି ବି ହୋଇଥିଲା ମଝିରେ, ସେ ଗର୍ଜନ ଛାଡ଼ୁଛି ଜଙ୍ଗଲ ଭିତରେ ରହିକି। ସେଇଟା ବାହାରେ ଯେତେବେଳେ ମାନେ ଆପଣ କୁକୁଡ଼ା କୁକୁର ଫୁକୁର ଯାହା ହେଲେ ତାକୁ ଟାଣିକି ନେଇଯାଏ, ତାକୁ ନେଇକି ଲୋକ ବହୁତ ଭୟଭୀତ ଅଛନ୍ତି। ତେବେ ଗାଁ ଲୋକଙ୍କ ଅଭିଯୋଗ ପରେ ମଧ୍ୟ ବନ ବିଭାଗ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି। ଦେଖିବାକୁ ବାକି ରହିଲା ବନ ବିଭାଗ କେବେ ବାଘ ଗୌଡ଼େଇବା ପାଇଁ ଆଗକୁ ଆସୁଛି। କାକଟପୁରରୁ ଆତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।